ଆଶା କରିବା କଥା, ଆଶା ତ ବୈତରଣୀ ନଦୀ, ଆଶା କରିବାରେ ଅସୁବିଧା କ'ଣ? କିନ୍ତୁ ଯାହା ମୁଁ କହିଲି, ଯେଉଁଠି ଆମର ଅନୁଭବ ହେଉଛି ଯେ ଉଚିତ ନ୍ୟାୟ ମିଳିପାରିନାହିଁ, ସେଠି ନାଗରିକ ସମାଜ ଆଗକୁ ଆସିବା ଦରକାର। କେହି ତ ଜଣେ ଏ କାର୍ଯ୍ୟ ରାଜନୈତିକ ଦଳମାନଙ୍କର ନୁହେଁ, ରାଜନୈତିକ ଦଳ ବିରୋଧ ଦଳ ବିରୋଧ କରିବ, କ୍ଷମତାସୀନ ଦଳ ସପୋର୍ଟରେ କହିବ, ତେଣୁ ଅସଲ କଥାଟି ସେଥିରେ ଲୁଚିଯାଏ। ଯୁବକ ବନ୍ଧୁ ତାଙ୍କ ଭିତରେ କ'ଣ କାରଣରୁ ଏଟା ହେଇଥିବ, ବର୍ତ୍ତମାନ ତାକୁ କ୍ରାଇମବ୍ରାଞ୍ଚ ଅନୁସନ୍ଧାନ କରୁଛି, ମାତ୍ର 2-3 ଦିନ ହେଇଛି। କ୍ରାଇମବ୍ରାଞ୍ଚର ଅନୁସନ୍ଧାନ ପରେ କେଉଁ ନିଷ୍କର୍ଷରେ ସେମାନେ ପହଞ୍ଚନ୍ତି ତାକୁ ଅପେକ୍ଷା କରିବା ଦରକାର।